ଦେଖୁଛନ୍ତି କ'ଣ ଥରୁଛି, ଯେଉଁଭଳିଆ ଶୀତ ଲାଗିଲାଣି ମଣିଷ ଥରିବନି ଯଦି ଆଉ କ'ଣ କରିବ। ଯାହା ହଉ ସକାଳ 5ଟାରୁ ଆଜି ମୁଁ ଉଠିଗଲେଣି ଅଲରେଡ଼ି, ସକାଳ ହେଇଗଲାଣି, ଚାଲନ୍ତୁ ଆମ ଟ୍ରିପ୍ର ଅଲରେଡ଼ି ଟାଇମ୍ ହେଇଗଲାଣି, ବାହାରିବାକୁ ପଡ଼ିବ। ଦେଖିବା କେତେବେଳେ କ'ଣ ହେଲାଣି। ଅନ୍ଧାରେ ଯିବୁ, ଏତେ ଥଣ୍ଡାରେ ଶୀତରେ ଗାଡି ଚଲେଇକି ଯିବା, ମୋର ତ ଏବେଠୁ ହିଁ ଫାଟିଲାଣି, କଉ କରିବି ମୁଁ। ମୋଟା ମୋଟା ଜ୍ୟାକେଟ୍ ସ୍ୱେଟର୍ ପିନ୍ଧି ଯିବା, ଚାଲ ଟାଇମ୍ ହେଲାଣି ବାହାରିବା ବାହାରିବା। ଆସ ଆସ, ଆସିଲ ଏବେ, ଦିନ ବି ହେଇଗଲାଣି, ଆଉ କ'ଣ ଅନ୍ଧାରେ ଥିଲା। ଆସ ଚାଲି ତ ଆସିଲାଣି, ଏବେ ଆମେ ବାହାରିବା, ଚାଲନ୍ତୁ ଗାଡ଼ି ତ ରେଡ଼ି ଅଛି, ଆଉ ଲେଟ୍ କରିବାନି, ଜଲ୍ଦି ବାହାରିଯିବା। ସୂର୍ଯ୍ୟଟା ପୁରା ଅଲଗା ପ୍ରକାର ଦେଖାଯାଉଛି ନା, ଆସିଯାଉଛି ମାନେ ପୁରା ଅଲଗା ପ୍ରକାର, ପୁରା ଖାଲି ରାସ୍ତା ପୁରା ଖାଲି ପଡ଼ିଛି, ଆଗରେ କ'ଣ କୁହୁଡ଼ି ଗୋଟେ ବ୍ଲାଙ୍କେଟ୍ ଦେଖାହେଲେ ଏଇଟା ବସିକରି ଯାଉଛୁ। ଏଇଟା କେଉଁ ରାସ୍ତା କହୁଛି, ଏଇଟା କଣ୍ଟକ ରାସ୍ତା, କଣ୍ଟକରୁ ଏଗାର ଟାଇମ୍ ବଢ଼ିଆ ଲାଗୁଛି ୟାର, ଭୋପାଲ ପାଖାପାଖି ଅଧା ରାସ୍ତା, ତ ଅଧା ରାସ୍ତା ବି ହଁ ସେଇଭଳିଆ ଅଧା ରାସ୍ତା ଆମେ କ୍ରସ୍ କରି ଆସିଲୁଣି, ଆଉ ଅଳ୍ପ ବାଟ ଥିବ ଯେ 40 କିଲୋମିଟର ଥିବ ପହଞ୍ଚିବାକୁ, ତେବେ ଯାଉଛୁ ତ ପହଞ୍ଚିବା, ଆଉ ଦେଖିବା କ'ଣ ହେଉଛି ଆଗରେ, ଜାଗାଟା କେମିତି ଆକ୍ଚୁଆଲି ବଢ଼ିଆ ଲାଗିବ ମୋତେ, ସେଇଟା ଲାଗିକି ପାହାଡ଼ ଉପରେ ହେଇଛି, ପୁରା ମଜା ଆସିଯିବ। ଆପଣମାନେ ଷ୍ଟେଟ୍ ଦିଅନ୍ତୁ, ମୋତେ ଦେଖିଛନ୍ତି ଭିଡ଼ିଓ କିନ୍ତୁ ଲାଗୁଛି ବୋଲି ଆପଣ ନିଜେ କମେଣ୍ଟରେ କରିବେ, ନହେଲେ ଲାଇକ୍ରେ ମଧ୍ୟ ସେତିକି ଯଥେଷ୍ଟ। ये सुहाना सफर ये मौसम हसी यो परडर ताले पडिला बे नला शॉर्टकट रास्ता बारंगुरु सीधा बाहरिया बधेटा में माने अनगुड लाइन नहीं सीधा बाहरिया माने सेई सप्तसज्या ओ जहां भी कोई बेरियो व्यू टा पर अलग बढ़िया लाउ छी आसी गला ବଢ଼ିଆ ବଢ଼ିଆ ଲାଗୁଛି ପୁରା ଲୁକ୍ଟା, ମାନେ ମଜା ନେଇଯାଉ। ସକାଳୁ ସକାଳୁ ଶୀତ ଦିନ ରାଇଡ଼ କରିବାରେ ଯେଉଁ ମଜାଟା ଆସେ, ଓ ଏଇପଟେ ତ ଖାଲି ପାଣି ପାଣି, ମଝିରେ ବି ସବୁଆଡ଼େ ବ୍ଲୁ ବ୍ଲୁ, ଉପରେ କୁହୁଡ଼ି, କିଛି ଏକା ମଜା ଆସିଯାଉଛି ୟାର। ଏଣ୍ଟ୍ରି ମୋର ହେଇଗଲା ତାହେଲେ ସପ୍ତସଜ୍ୟା ରାସ୍ତାରେ, ପୁରା ଓଃ ପାହାଡ଼, ସହରରେ କୁଆଡ଼େ ଦେଖିବା ମିଳିବ, ଏଇ ସୁକୁନ ତ ଖାଲି ଏଇଭଳିଆ ଜାଗାରେ ହିଁ ମିଳିବ ୟାର। ଚାଲ ଏବେ ତ ଆମେ ଆଉ କିଛି ହିଁ ବାଟ ମାତ୍ର ଅଛି ପହଞ୍ଚିବା ପାଇଁ, ଆମେ ପହଞ୍ଚିଯିବୁ। ତା'ପରେ ଆମ ସାଙ୍ଗ ସେ ସୋନୁ ବି ଆସୁଛି, ସିଏ ବି ଆସିଗଲେ ସବୁ ହେଇଯିବ ପୁରା ରେଡ଼ି, ଆମେ ଦୁଇ ଜଣ ମିଶି ମାନେ ତିନି ଜଣ ମିଶି ବୁଲାବୁଲି କରିବୁ, ପୁରା ଏନ୍ଜୟ କରିବୁ। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ପାହାଡ଼ ଉପରକୁ ଯିବୁ, ଦେଖିବା କେତେ ଜାଗାରେ ଚଢ଼ି କରୁଛୁ, ଯିବୁ ଯିବୁ ବୁଲିକି ଆସିବୁ, ଆପଣ ଦେଖିଲ ଷ୍ଟେଟିଭ ପହଞ୍ଚି ଗଲୁ ତାହେଲେ। ଓହୋ ଦେଖୁଛୁ ତ ଏଇଠି ବି ଏତେ ସିଡ଼ି ୟାର, ଚଢ଼ି ଚଢ଼ି ଉପରେ ଉପରକୁ ଯିବାକୁ ପଡ଼ିବ, କାମ ଆମ ଚାଲିଛି ବୋଲି ବାଲି ବାଲି ଏଠି ସବୁ ଗଦା ହେଇଛି,
ପାହାଡ ଉପରେ କୁଆଡ଼େ ଝରଣା ପାଣି ଦେଖ ଆସି କୁଆଡ଼େ ଆସି ବୋହିଲାଣି। ଭଲ ଲାଗୁଛି ଭଲ ଲାଗୁଛି, ଆସିଯିବ ତାହେଲେ ଲାଗିଲାଣି ଆଉ। ସତରେ ୟାର ଉପରେ କଣଟା ଅଛି? ମଠ ଜଙ୍ଗଲଟା ପୁରା ବଢିଆ ହେଇଛି ନା, ସେଟା କେମିତି ସବୁ ଓହଳିଛି ପୁରା କେମିତି ସବୁ। ହ୍ୟାଲୋ ହାଲି ହେଲୁ ଅଛି ନା, କଣ ଭାଇରେ ଲୁଚି ଗଲା ସେ ଅଛି ଯେ ମତେ କୋଉ ହିସାବରେ ଦଉଛ ଜୁମ୍ କେ? ଆରେ ତମେ ଧରିଥାନ୍ତୁ ମୁଁ ଜୁମ୍ କରିଥାନ୍ତି। କୋଉଠି ଯେ ଏତେ ଫାଟିଲା ପହଞ୍ଚିବାକୁ ଯାଉଛୁ ଏତେ ସିଡ଼ି ଚଢିଲା ପରେ। ସପ୍ତସଜ୍ୟା ମନ୍ଦିର, କୋଉ ମନ୍ଦିରଟା କୋଉ ମନ୍ଦିର ନା ସୋନୁ ଏଇଠି କହୁଥିଲା ସେବେ ନା ସୋନୁ ସୋନୁ ଅଛି try to replace you with somebody out there if I didn't chase you would you even care and if I lost my mind would you come around
जंगल भितरे पहाड़ चढ़ा होची गांडी फाटुची पानी पड़ो सबु तो झरणा जोड़ी पानी हो गंगाला भीता रे मंगाला टाइम बड़ा रे तू यड़े हां ना बेरी तीन चढ़िया भी हाँ किचो देखुन तक पहाड़ चढ़ा हो फेरी सीढ़ी चढ़ी आस गांडी फाटला पहाड़ चढ़ी धीरे धीरे ओल्ल कौन कर सुनो यही मंदिर रे ये मंदिर देखा तेटे आसे एट मंदिर ना गेटा बिहार बुड़ जाए सिंह से कदलटा चार पटे गोटे बाट यार बोपाम देख के डाइस की छिड़ा ही चल बे आ चल हवन पुनी तेरे जीवन ना पुनी रिटर्न चल बे याकु कहले जाओ एकला बुली के जा देखे कोंटा अच्छी चलो चलो रिटर्न जा ताला माने बहालू सप्तसज्या एमती स्कैमर सब अच्छा मानने डाकिक नहीं पूजा करेंगे कह तुम कल्याण हम ये हम सी हम तप दक्षिणा कहते दस टाँग धरला कह शे टाँ दौन लोक डरी लास्ट मंदिर फंदिर भी जी सोनु मोर गला डाक पूजा करेले चैतन्य गोटे मारी चैतन्य लगे कह दक्षिणा दौन शहे टाँग कोड़े टाँग धरिकी मन इच्छा तो मैंने लोक मैंने मैंने मंदिर जावा पूर्व मैंने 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 डरवे स्कैम कर शहे दुश टा मागे किए मंदिर जाऊ बाहर ठाकुर दर्शन करते पड़े तो चल आम बाहर पर देखा
ସେମିତି କିଛି କହି ହେବନି କାହିଁକିନା ଏବେ ତ ପୁଣି ଅମ୍ରିକନ୍ ପୁଣି ମାରି ଆସିଲାଣି ତ ସେମାନେ ଘରେ ରୁହ, ଆରାମସେ ରୁହ, ଘରେ ହିଁ ରୁହ, ଘରେ ଖାଅ, ବାହାରୁ ବି ଖାଅନି, କିଛି ନାହିଁ, ଷ୍ଟେ ସେଫ୍ ହେଲା। ଅମ୍ରିକନ୍ଟା ବହୁତ ମାନେ କିଛି ଗୋଟେ ଲୋକ ତ କ'ଣ ମରିଯାଇଥିଲା ଯେଉଁ 45 ଇୟର୍ସର ଗୁଡ଼ାଟା, ତା'ପରେ ପୁଣି ଏଇଠି ଭୁବନେଶ୍ୱର କେତେ ଗୁଡ଼ା ଏରିଆ ବି କଣ୍ଟାମିନେଟ୍ ଏରିଆ ହେଇଗଲାଣି। ତ ସମସ୍ତେ ଘରେ ରୁହ, ନିଜେ ସେଫ୍ ହୁଅ, ତା'ପରେ ଧୀରେ ଧୀରେ ଯଦି ଆମେ ଜଗିଦେବା ନିଜକୁ ତା'ପରେ ତ କମିଗଲା, ପରେ ତା'ପରେ ବୁଲିବା ଘାଣ୍ଟିଆ ସବୁ କରିବା ଖେଳ ଯେଉଁଟା ଗୋଳେଇ ଦେବା ଗାଳିଆ ପୁରା। ଆଉ ନେକ୍ସଟ ଟ୍ରିପ୍ ଯେତେବେଳେ ଗୋଟେ କ'ଣ କରିବା, ଏବେ ତ ଏମିତି ଅମ୍ରିକନ୍ ହେଲାଣି, ଦେଖିବା ଆଉ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ନେକ୍ସଟ ନୂଆ ଭିଡ଼ିଓ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଯେତେ ସବୁ ଆସିବ ସେଥିରେ ନୋଟିଫିକେସନ୍ ପଡ଼ିବ, ଯଦି ନୋଟିଫିକେସନ୍ ଦରକାର ନାହିଁ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟା ରଖିଦିଅନ୍ତୁ। ଆଉ କ'ଣ କରିବା, ଛାଡ଼ ମାରିଦିଅ। ହଉ, ଟାଟା, ବାଏ ବାଏ।